2025 ଆମେ ସମସ୍ତେ ଜାଣିଛନ୍ତି ଗୋଟେ ସୁବର୍ଣ୍ଣ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଏ ଦୁନିଆରେ ଜଗନ୍ନାଥ ହେଉଛନ୍ତି ସତ୍ୟ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ସତ୍ୟ, ମାଳିକା ହିଁ ସତ୍ୟ। ମାଳିକାରେ ଲେଖିଛି 2024-25ରେ ମହାପରିବର୍ତ୍ତନ ସବୁ ହେବ ବୋଲି, ଏବଂ ଆଖି ଆଗରେ ସବୁ ହେଉଛି ଯେଉଁଟାକି ଆମେ ଦେଖୁଛନ୍ତି ସମସ୍ତେ। ତେଣୁ ସେ ମହାପରିବର୍ତ୍ତନରେ ସେ ଶ୍ରୀମନ୍ଦିରରେ ଯୋଗ ଦେବା ମୋତେ ଭଗବାନଙ୍କର କୃପା ଲାଗୁଛି। ଇଏ ତାଟା କିଛି ନୁହେଁ, ମାନେ ଏତେ ଏକ୍ସାଇଟେଡ଼ ଗୋଟେ ନାଁ ଏମିତି ହେଲା ଯେଉଁଟାକି ମାନେ ମୋ କଳ୍ପନା ବାହାରର କଥା। ନାଟକ ହେବ, ପାର୍ଟି ହେବ, ତା ନାଁ ଦିଆଯିବ ଶ୍ରୀମନ୍ଦିର। ଦୁନିଆରେ ଯେତେ ମନ୍ଦିର ଅଛି ସବୁଠୁ ବଡ଼ ହେଉଛି ଶ୍ରୀମନ୍ଦିର, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବଡ଼ ବୋଲି ସେମିତି କହୁନି, ସେଇ ନାମକୁ ଯିଏ ଭରସା କରିଛି ସେ ଦୁନିଆରେ ଆଗେଇଛି ବୋଲି ବିଶ୍ୱାସ ଅଛି। ଆଉ ଶ୍ରୀମନ୍ଦିରରେ କ'ଣ ଘଟିବ ମୋତେ ବି ସବୁ ଆଶ୍ଚର୍ଯ୍ୟ ଲାଗୁଛି। ନିଶ୍ଚିତ ଭାବରେ ଲୋକମାନେ ସବୁ ଆଜି ପର୍ଯ୍ୟନ୍ତ କହୁଥିଲେ, ସେଇ ଜଗନ୍ନାଥ ନାଟକ ବଡ଼ ବିଦ୍ରୋହୀ କଳା ସାନ୍ତରୁ ଲୋକମାନେ ବହୁତ କଥା କହୁଥିଲେ। ଯେମିତି ଭାବୁଥିଲେ ମୁଁ ଗୋଟେ ପାକିସ୍ତାନୀ ଲୋକ, ରୋହିଙ୍ଗିଆ ପଠାଣ ଆସିଛି, ଇଏ କେବଳ ଜଗନ୍ନାଥଙ୍କ ମାଉସୀ ପୁଅ, ଆଙ୍କ ବଡ଼ବାପା ପୁଅ, ମୋର କେହି ନୁହଁ। ତେଣୁ ଜାଣିବା ଦରକାର ଜଣେ କଳାକାର ଅଭିନୟ କରୁଛି ଆଜ୍ଞା। ତେଣୁ ସେ ଅଭିନୟ ବି ଲୋକମାନେ ଏତେ ନ ବୁଝିପାରିକିରି ଗାଳି ଗୁଲଜ କରିଥିଲେ, ସିଏ ସମ୍ମୁଖରେ କେହି କେବେ କରିନାହାନ୍ତି। ଗୋଟେ ବର୍ଷ ସେ ନାଟକ ଆମେ କଲୁ, କେଉଁଠି କେହି ଦର୍ଶକ ଜଣେ ଖରାପ ଭାବରେ କହିନି ଯେ ନାଟକ ଆରମ୍ଭରୁ ଶେଷ ଯାଏ ଦେଖିଛି। ତେଣୁ ସେଇ ଯେଉଁ ଲୋକମାନେ ସବୁ କମେଣ୍ଟସ ଦେଲେ ସୋସିଆଲ ମିଡ଼ିଆରେ, ସେଇ ଲୋକମାନଙ୍କୁ କେବଳ ଜଣେଇ ଦେବା ପାଇଁ, କହିବା ପାଇଁ ମୋତେ ଲାଗୁଛି ବୋଧେ ନାଟକର ନାଁ ହେଇଛି କହଇ ଦାସ ଜଗନ୍ନାଥ। ନାଟକ ରଚନା କରିଛନ୍ତି ହର ସାର୍, ହର ବାରିକ ସାର୍। ଏ ନାଟକକୁ ସଙ୍ଗୀତ ଦେଇଛନ୍ତି ମିହିର ମହାନ୍ତି ସାର୍। ମାନେ କିଏ ବିଶ୍ୱାସ କରୁ ବା ନ କରୁ, ମୁଁ ଯାହା ଚାହୁଁଥିଲି ମୋ ଅନ୍ତର ଭିତରୁ ସେଇ ସବୁର ଯୋଗ ଏଠି ଘଟିଛି। ମୋତେ ଯାତ୍ରା ଜଗତରେ ପ୍ରଥମେ ଭିଲେନର ସୁଯୋଗ ଦେଇଥିଲେ ବଙ୍କିମ ସାର୍। ମୁଁ ତାଙ୍କ ବଡ଼ ଭାଇ ବୋଲି ଡାକେ, ସେ ସାନ ଭାଇ ବୋଲି ଡାକନ୍ତି। ତେଣୁ ବଙ୍କିମ ଭାଇ ମୋତେ ପ୍ରଥମେ ଦେଇଥିଲେ ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ ବୋହୂ। ସେ ନାଟକରେ ସନତ ମିଶ୍ର ଓରଫ ସନ୍ନି ଖାଁ ଡବଲ ରୋଲ୍ ଗୋଟେ ଦେଇଥିଲେ, ହିନ୍ଦୁରୁ ମୁସଲମାନ ହେଇଯାଉଛି। ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଲି 2025ରେ। ପାର୍ଟିର ମାଲିକଙ୍କର ନାଁ ପ୍ରମୋଦ କୁମାର ସ୍ୱାଇଁ, ଡାକ ନାମ କାଳିଆ ବାବୁ। କାଳିଆ ବାବୁ ଗଢ଼ିଛନ୍ତି ଶ୍ରୀମନ୍ଦିର, ସେଠିକି କାହ୍ନା ଆସିଛି। କାହ୍ନାକୁ ଜଗନ୍ନାଥଙ୍କୁ ନେଇ ଲୋକ ଅନେକ କଥା କହିଥିଲେ। ଆଜି କାହ୍ନା ଆଉ କିଛି କହିବନି, କହିବେ ସେଇ ଜଗତର ନାଥ ଜଗନ୍ନାଥ। ନାଟକର ନାମ କହି ଦାସ ଜଗନ୍ନାଥ। ଏଇ ଯୋଉ ଯୋଗଟା, ଏଇଟା ଗୋଟେ ଅଲଗା ପ୍ରକାର, ସେଟା କିଛି ଭାଷା ନାହିଁ କହିବା ପାଇଁ। ହଁ, ନିଶ୍ଚିତ ଭାବରେ ନାଇଁ, ମୁଁ ଆସିନି, ଆମେ ଯିଏ ଯାହା କରୁଛନ୍ତି, ଯିଏ ଯାହା ହଉଛି ସବୁ ଭଗବାନଙ୍କ ପାଇଁ, ଭଗବାନ କରଉଛନ୍ତି। ଆଜି କିଏ ଆକ୍ସିଡେଣ୍ଟରେ ମରିଯିବ, ସେ କ'ଣ ଜାଣି ଜାଣି ମରିଛି? ତାକୁ ଭଗବାନ ମାରିଦେଲେ। ଆଜି ଯାହା ଘଟୁଛି, ଆଜି ଯୋଉ ଡ୍ରିମ୍ ଇଲେଭେନରେ ସବୁ କୋଟିପତି ହେଲେ, ସେ ଭଗବାନ ଚାହିଁଲେ ବୋଲି ହେଲେ ନା। ତେଣୁ ଲକି, ତେଣୁ ସେ ସବୁ ଈଶ୍ୱରଙ୍କ ଇଚ୍ଛା। ମୁଁ ଚାହିଁକିରି କିଛି କରିନି ଆଜ୍ଞା। ନାଇଁ, ଆଖଡ଼ାଟା କଷ୍ଟ ନୁହେଁ, ଆଖଡ଼ାଟା ହେଉଛି ଅକ୍ଷୟ ତୃତୀୟା। ଯେମିତି ଅକ୍ଷୟ ତୃତୀୟା ହେଲେ ଗୋଟେ ଚାଷୀ ଧାନ ବିଲରେ ଯାଇ ତାର ମୁଠି ଅନୁକୂଳ କରିଥାଏ, ସେମିତି ଗୋଟେ କଳାକାର ପାଇଁ ହେଉଛି ତା ଆଖଡ଼ା ହେଉଛି ଅକ୍ଷୟ ତୃତୀୟା। ଏଇଠୁ ସେ ତାର ମୁଠି ଅନୁକୂଳ କରେ। ଆଖଡ଼ାଟା ଆମ ପାଇଁ ବହୁତ ଶୁଭ ଏବଂ ଭାରି ଖୁସିରେ ଆମେ ଅନେଇଥାଉ ବର୍ଷ କୋଉଦିନ ସରିବ। ସବୁଆଡ଼େ ବୁଲି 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 ବର୍ଷ ସାରା ଯେଉଁ କଷ୍ଟ ଥାଏ, ଆଖଡ଼ାରେ ଗୋଟେ ଜାଗାରେ ଆମେ 1.5 ମାସ ରହିବା, ସେ ଗୋଟେ ଗାଁରେ ରହିଲା ଭଳି ଲାଗେ। ତେଣୁ ଆଖଡ଼ାଟା ଆମ ମାଟି, ଆମ ବାସ୍ନା ଆମର ସିଏ। ଏ ନାଟକ ସମ୍ପର୍କରେ ଯଦି କହିବେ, ନାଟକରେ ଜମା 2ଟି ସିନ୍ ହେଇଛି। 2ଟି ସିନ୍ ଭିତରେ ଇଏ ମାନେ ସେଇ ଜଗନ୍ନାଥଙ୍କ ବିଷୟବସ୍ତୁକୁ ନେଇକିରି ଜଗନ୍ନାଥଙ୍କୁ ଭଲ ପାଇବା, ତା ଭିତରେ ସାମାଜିକ ବଢ଼ିଆ କାହାଣୀ ଟୁଇଷ୍ଟ କରିଛନ୍ତି ସାର୍। ଆଉ ଆଜିକାଲି ସମାଜକୁ ନେଇକି ସାର୍ ଏଇଟାକୁ ଟୁଇଷ୍ଟ କରିଛନ୍ତି। ଏଇଥିପାଇଁ ଜଗନ୍ନାଥଙ୍କ କଥା ଯଦି ଆମେ ବହୁତ ସମୟ କହିବା, ଲୋକମାନେ ଶୁଣିବେନି। ଆଜି ତା ନ ହେଇଥିଲେ ପାଲା ଯୋଉଠି ହେଉଛି, ଗୋଟେ ପାଲାର ଗାୟକ ପାଖରେ କେତେ ଜ୍ଞାନ ଅଛି, କେତେ କଥା ସେ ଶିଖିଛନ୍ତି। ତେଣୁ ସିଏ ଗାଇଲା ବେଳେ ଜମା 10-20 ଜଣ ଲୋକ ବସିଥିବେ, କେହି ନଥିବେ, କୁକୁର ଶୋଇଥିବ ସେଠି, ଷଣ୍ଢ ବୁଲୁଥିବ, ତା ଦେହରେ ସେ ପାଲା ଗାଉଥିବେ। ଏସବୁ ଆପଣମାନେ ଦେଖିଥିବେ, ମୁଁ ଦେଖିଛି, ଦର୍ଶକମାନେ ବି ଦେଖିଥିବେ। ତେଣୁ 4-5ଟି ଲୋକରେ ଗୋଟେ କଳାକାର ଯେତେବେଳେ ତା କଳା ପରିବେଷଣ କରୁଛି ପାଲା ମାଧ୍ୟମରେ, ସେଠି କେହି ମେଲୋଡ଼ି ଯଦି କେଉଁଠି ହେଉଛି, କିଏ ଲଙ୍ଗଳା ଡ୍ରେସ୍ ପିନ୍ଧି ନାଚ କରୁଛି, ସେଠି ବହୁତ ଲୋକଙ୍କର ଭିଡ଼ ହେଉଛି। ତେଣୁ ଯାତ୍ରାରେ କମର୍ସିଆଲ କରିବା ପାଇଁ ଜଗନ୍ନାଥଙ୍କ କଥା ସହିତ ଗୋଟେ ବଢ଼ିଆ ଜିନିଷ ଟୁଇଷ୍ଟ କରିଛନ୍ତି ହର ସାର୍। ତେଣୁ ଆଗକୁ ଆଗକୁ କ'ଣ ହେବ ସେ ତ ସାର୍ କହିନାହାନ୍ତି ଖୋଲିକିରି, କିନ୍ତୁ ତାଙ୍କଠୁ ଆମର ବହୁତ ଆଶା ଅଛି। ଯାତ୍ରା ଜଗତ ଜାଣିଛି ହର ସାର୍ଙ୍କର ମାନେ ଲେଖନୀ ତ ସେଇଠି ବସିବେ, ଲେଖିବେ, କ'ଣ କେତେବେଳେ କରିଦେବେ କିଛି ଠିକ୍ ଠିକଣା ନାହିଁ। ମୁଁ କ'ଣ କହିବି ସେ ବାବଦରେ।